ସକାଳୁ ସକାଳୁ ଦେଖିଲା ବେଳକୁ ଆମ ଗଛରେ ରଜନୀଗନ୍ଧା ଫୁଲ ଧରିଛି। ତିନୋଟି ଫୁଲ ଯେହେତୁ ମୁଁ ଭାବିଲି ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ଦେଇଦେବି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ମୁଁ ଏଠି ଟିକେ ବନେଇବା ପାଇଁ ବସିଯାଇଛି ଝୁଲଣା। ଯଦି ମୋ ଝୁଲଣା ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ କମେଣ୍ଟ କରିବେ। ଝୁଲଣାଟା କେମିତି ହେଇଛି ସାଙ୍ଗମାନେ କମେଣ୍ଟ ନିଶ୍ଚିତ କରିବେ। ଆଜି ଆମ ଘରକୁ ଗୋଟେ ନୂଆ ମେମ୍ବର ଆସୁଛନ୍ତି। ମୁଁ ଏତେ ଖୁସି ମୁଁ କହିବି ପାରିବିନି ସାଙ୍ଗ। ସ୍ୱାମୀ ମୋର ଆଣି ଦେଇଛନ୍ତି ଏଠି ଲଡ଼ୁ ଗୋପାଳ। ଆପଣମାନଙ୍କୁ ଯଦି ଏଇ ଲଡ଼ୁ ଗୋପାଳ ଭଲ ଲାଗିଥିବ ତ ନିଶ୍ଚିତ କମେଣ୍ଟ କରିବେ। ଆମେ ଫାଇନାଲି ତାକୁ ଖୋଲିଦେଲୁ ଆଉ ଦେଖି ସାରିଲା ପରେ ଆମେ ଟିକେ ତାକୁ ଭାବିଲୁ ଟିକେ ଝୁଲଣାରେ ଝୁଲେଇବୁ। ତ ଫାଇନାଲି ବହୁତ ଦିନର ଇଚ୍ଛା ମୋର ପୁରା ହେଇଛି। ମୁଁ ଆଜି ବହୁତ ଖୁସି, ବହୁତ ସୁନ୍ଦର ସେ ଝୁଲୁଛି। ଦେଖନ୍ତୁ ଆଜି ରାତିରେ ଆମ ଡିନରରେ ହେଉଛି ଅନିଅନ ପରାଠା ରେସିପି। ଆପଣମାନଙ୍କୁ ଯଦି ଏଇ ରେସିପି ଦରକାର ତ ମୋତେ ନିଶ୍ଚିତ କମେଣ୍ଟ। ଏଇ ରେସିପିର ମେନ୍ ହେଉଛି ଏଇ ମସଲା। ବଡ଼ମାଙ୍କୁ ଦେଇଦେଲି, ବଡ଼ମା ଟିକେ ଖାଇଦେଲେ। ସିଏ କହୁଛନ୍ତି ବହୁତ